ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଜଣେ ବାଲେଶ୍ୱର ଯୁବକଙ୍କ ଭିଡିଓ ହେଉଛି ଭାଇରାଲ, ଯେଉଁଥିରେ ସେ ସରକାରଙ୍କର ସିଧାସିଧା ପର୍ଦ୍ଦାଫାସ କରିଥିବା ଦାବା କରୁଛନ୍ତି। ତେବେ ଯଦି ଆପଣ ଗାଡ଼ିର କାଗଜପତ୍ର ବା କୌଣସି ଡକ୍ୟୁମେଣ୍ଟ ପାଇଁ ଯାଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ପାଇଁ ଯାଉଛନ୍ତି, ତେବେ ଏହି ଭିଡିଓଟି ଦେଖି ନିଅନ୍ତୁ, ନଚେତ ଆପଣ ମଧ୍ୟ ଏହିଭଳି ଠକାମିର ଶିକାର ହୋଇପାରନ୍ତି। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଶୁଭ ସକାଳ ସମସ୍ତଙ୍କୁ, ମୁଁ ବିପ୍ଳବ କୁମାର ପ୍ରଧାନ, ନବନିର୍ମା ଯୁବ ଛାତ୍ର ସଂଗଠନର ଜଣେ କର୍ମକର୍ତ୍ତା। ମୁଁ ଆଜି ବାଲେଶ୍ୱର ଆଞ୍ଚଳିକ ପରିବହନ RTO ଅଫିସ୍କୁ ଆସିଥିଲି, କିନ୍ତୁ ଏଠି ଦୁଃଖ ବଡ଼ ଦୁଃଖର କଥା, ଗୋଟେ ମହାଘଟାଲା ହେଉଥିବାର RTO ଅଫିସ୍ରେ ଦଲା ସରକାର 5T କଥା କହୁଛନ୍ତି, 5T ଉଠିଗଲା, ତଥାପି ମଧ୍ୟ ଗୋଟେ ମହାଘଟାଲା ଏଠି ଦେଖିବା ପାଇଁ ପାଇଲି। ସମସ୍ତଙ୍କଠୁ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେଇସାରିଲା ପରେ ମଧ୍ୟ ସମସ୍ତଙ୍କଠୁ 100 ଟଙ୍କା କହୁଛନ୍ତି, ଯେ ଯେତେବେଳେ ଡକ୍ୟୁମେଣ୍ଟସ୍ ଡିପୋଜିଟ୍ କରାଯାଉଛି କୁହାଯାଉଛି ଯେ 100 ଟଙ୍କା ତୁମେ ଡିପୋଜିଟ୍ କର, କିନ୍ତୁ ତା'ର କାରଣ କ'ଣ କିଛି ଜଣାଯାଉନାହିଁ। ଏବଂ ଲୋକମାନେ ମଧ୍ୟ ଜେନେରାଲ ପବ୍ଲିକ୍ ମାଗୁଛନ୍ତି, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ହେଇଥିବ ସେଇଥିପାଇଁ ଦେଇଦେଉଛନ୍ତି, କିନ୍ତୁ ସେଇଟା ରେଡ଼କ୍ରସ୍ ସୋସାଇଟି ନାଁରେ କଲେକ୍ସନ୍ କରାଯାଉଛି ହ୍ୟୁମାନିଟାରିଆନ୍ ଫଣ୍ଡ, କିନ୍ତୁ ସେ ବିଷୟରେ ଲୋକଙ୍କୁ ଅବଗତ କରିବା, କାହାକି ବହୁତ ଜଣ ଏମିତିଆ ଗରିବ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଡୋନେସନ୍ ଦେବା ପାଇଁ ଚାହୁଁନାହାନ୍ତି, ତ ସେଇଟା କରିବା ଗୋଟେ ଇଲିଗାଲ। ଯେହେତୁ 5T ଆସିଲା ତାପରେ ସରକାର ଚାହୁଁଛନ୍ତି ଯେ ଏଇଟା ବନ୍ଦ କରିବା ପାଇଁ, କରପ୍ସନ୍ ହେବନି, ଦଲାଲଗିରି ଉଠିଗଲା ସତ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସରମାନେ ଆଜି ଦଲାଲ ରାଜ ଚଲେଇଛନ୍ତି, କରପ୍ସନ୍ ଚଲେଇଛନ୍ତି। ଏମିତି ଜଣେ ଭାଇଙ୍କ ପାଖକୁ ଯିବା ଯେ କି ଏବେ ଏବେ ଡକ୍ୟୁମେଣ୍ଟ ଜମା କରିକି ଆସିଲେ, 100 ଟଙ୍କା ଭାଇ ଟିକେ ଡକ୍ୟୁମେଣ୍ଟସ୍ଟା ଦେଖେଇବେ, ଏଇଟା ଦେଖନ୍ତୁ ସମସ୍ତେ ଭଲ କିନା, ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିକୁ ହେଇଛି, ଏଇଟା ପିଓରଲି 100 ରୁପିଜ୍ ନିଆଯାଇଛି ଡୋନେସନ୍ ନାଁରେ। କିନ୍ତୁ ଭାଇ ଆପଣଙ୍କ ନାଁ କ'ଣ? ଦୂରନ୍ତ ସେଠୀ। ଆଚ୍ଛା, ଆପଣ ଯେଉଁ ଏଇଟା କାଟିଲେ 100 ଟଙ୍କାର, ଆପଣ ଜାଣିଛନ୍ତି କି ଏଇଟା କ'ଣ ପାଇଁ ଆପଣଙ୍କଠୁ ନିଆଗଲା? ଆମେ କେମିତି କ'ଣ ଜାଣିବା, ଯେମିତି ସବୁ ଲୋକ ଦେଉଛନ୍ତି ଆମେ ତ ସମସ୍ତେ ମାଗୁଛନ୍ତି, ଦେଇଦେଲେ ଆପଣ ଆପଣ ଜାଣିନାହାନ୍ତି ଏଇଟା ଆପଣ ଆପଣ କ'ଣ କରୁଛନ୍ତି, କ'ଣ କରୁଛନ୍ତି? HDFC ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଅଛନ୍ତି। ଆପଣ କେତେ ଟଙ୍କା ଦରମା ପାଉଛନ୍ତି? 6000 ଟଙ୍କା ଦରମା ପାଉଛନ୍ତି। ଆପଣ ଚାହୁଁଛନ୍ତି ଡୋନେସନ୍ ଦେବା ପାଇଁ ରେଡ଼କ୍ରସ୍କୁ, ଆପଣ ଡାଇରେକ୍ଟଲି ସେଠି ବି ଦେଇପାରିଥାନ୍ତେ। ଯଦି ଆପଣଙ୍କୁ 100 ଟଙ୍କା କମ୍ ପଡ଼ିଥାନ୍ତା ସେଇଟା ଆପଣଙ୍କ ପକେଟ୍କୁ ସୁହାଇଥାନ୍ତା ନା ନାହିଁ? ତ ଏଇଟା ଆପଣ ଦେବା ପାଇଁ ଚାହୁଁଥିଲେ କି? କିନ୍ତୁ ଆପଣଙ୍କୁ ଠକିକି ନିଆଗଲା, ତ ଏଇଟା ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏ ଯେଉଁ 100 ଟଙ୍କା ଏଇଟା କରପ୍ସନ୍ ଚାଲିଛି, ମାନେ ଜାଣତରେ ଲୋକଙ୍କଠୁ ଠକା ଚାଲିଛି, ନା କ'ଣ କହିବା ପାଇଁ ଚାହୁଁଛନ୍ତି? ଆକ୍ଚୁଆଲି ଜାଣତରେ ଠକା ଚାଲିଛି, ଏଇଟା ଯେହେତୁ ମୁଁ ଅନୁରୋଧ କରୁଛି ଏ ଫର୍ମୁଲା ସବୁ ବନ୍ଦ କରନ୍ତୁ। ଆକ୍ଚୁଆଲି ଦଲାଲ ଆପଣଙ୍କ ନାଁଟା କ'ଣ? ଉଦୟନାଥ ସେଠୀ। ଘର କେଉଁଠି? ଘର ଏଠି ମହାରାଜପୁର। ଆଜି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବା ପାଇଁ ଆସିଥିଲି। ଆଚ୍ଛା, ଏଇଟା ଯେଉଁ ଆପଣଙ୍କଠୁ ରିସିପ୍ଟ ନିଆଗଲା, ଆପଣ ତ 6000 ଟଙ୍କା ମାସକୁ ରୋଜଗାର କରୁଛନ୍ତି, ଦିନକୁ 200 ଟଙ୍କା ଆପଣଙ୍କର ଡ୍ୟୁଟି କଲେ ମିଳୁଛି, ସେଥିରୁ ଯଦି 100 ଟଙ୍କା ମାନେ ଡୋନେସନ୍ ନାଁରେ ଅଫିସର ମାନେ କରପ୍ସନ୍ କରିକି ନେଇଯାଆନ୍ତି, ଆପଣ ସେଇଟା ଦେବା ପାଇଁ ଚାହିଁବେ କି? ନା ସାର୍, ଦେବା ପାଇଁ ତ ଚାହୁଁନି, ତ ସେମାନେ ଯେମିତି ସବୁ ଲୋକ ଦେଉଛନ୍ତି ଡୋନେସନ୍ ନାଁରେ କଲେ ଧାର୍ମିକ ଅନୁଷ୍ଠାନ ଦେବା ପାଇଁ। ଦେଖନ୍ତୁ, ଏଇଟା ଆଞ୍ଚଳିକ ପରିବହନ ଅଫିସ, ଏଇଠି ଗଭର୍ଣ୍ଣମେଣ୍ଟରେ ଡୋନେସନ୍ ପାଇଁ 1000 ଟଙ୍କା କେମିତିଆ ଲୁଟ୍ ଚାଲିଛି ରେଡ଼କ୍ରସ୍ ସୋସାଇଟି ନାଁରେ। କୌଣସି ରେଡ଼କ୍ରସ୍ର ହଁ ଏଇଟା ହେଇଥାଇପାରେ, କିନ୍ତୁ ଲୋକଙ୍କୁ ଜଣେଇବା ଦରକାର ଯେ ଏଇଟା ଅରିଜିନାଲ ବୋଲି ରେଡ଼କ୍ରସ୍କୁ ତୁମେ ଦେବା ପାଇଁ ଚାହୁଁଛ କି ନାହିଁ, ଲୋକଙ୍କଠୁ ପରମିଶନ୍ ନେବା ଦରକାର, କିନ୍ତୁ କୌଣସି ବିନା ପରମିଶନ୍ରେ 100 ଟଙ୍କା ଲେଖାଏଁ ସମସ୍ତଙ୍କଠୁ ନିଆଯାଉଛି। ଆଜି ମୁଁ ଆସିଲି, ଏମିତିଆ 1000 ଲୋକ ଏଠି ଡ୍ରାଇଭିଂ ଟେଷ୍ଟ ଦେଇକି ଗଲେ, ସମସ୍ତଙ୍କଠୁ 100 ଟଙ୍କା ଯଦି କଲେକ୍ସନ୍ କଲେ, ଆପଣ ଭାବନ୍ତୁ କେତେ ଟଙ୍କା କଲେକ୍ସନ୍ କଲେ, କେତେ ଟଙ୍କା ଘଟାଇଲା କରୁଛନ୍ତି, ତାକୁ ପୁଣି ରେଡ଼କ୍ରସ୍କୁ ଯାଉଛି କି ନାହିଁ ବି ଆମେ ସେ ବିଷୟରେ ଅବଗତ ନହୁଁ। ଆମକୁ ଅବଗତ ନ କରିକି ଏତେ ଟଙ୍କା କରପ୍ସନ୍ ହେଉଛି, ଏବଂ ମୋର ସମସ୍ତଙ୍କ ଅନୁରୋଧ ଏଇଟାକୁ ନେଇକି ଏସ୍ପି ବାଲେଶ୍ୱର ଏସ୍ପିଙ୍କ ନିକଟରେ ପହଞ୍ଚାନ୍ତୁ, ପରିବହନ ମନ୍ତ୍ରୀଙ୍କ ନିକଟରେ ପହଞ୍ଚାନ୍ତୁ, ସିଏମ୍ଙ୍କ ପାଖରେ ପହଞ୍ଚାନ୍ତୁ, ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏ ଘଟଣାର ମହା ଖଲାସ ହୋଇପାରିବ। ଧନ୍ୟବାଦ। ଦେଖିଲେ ତ କିପରି ସରକାରୀ ଅଫିସରେ ମଧ୍ୟ ଖୁଲମଖୁଲା ଚାଲିଛି କଳା କାରବାର। ସରକାର ସମସ୍ତ ମେଡ଼ିକାଲ ଏବଂ ସରକାରୀ ବେସରକାରୀ ଅଫିସରୁ ଦଲାଲମାନଙ୍କୁ ତ ହଟେଇଦେଲେ, କିନ୍ତୁ ନିଜେ ସରକାର ଦଲାଲିମାନଙ୍କୁ ସରକାରୀ ଅଫିସରେ ବସେଇଛନ୍ତି। ତେବେ ଏଇଭଳି ଜିନିଷ ଯଦି ଆପଣଙ୍କ ସହିତ ଘଟୁଛି, ତେବେ ଆପଣ ଆୱାଜ ଉଠାନ୍ତୁ, ନଚେତ ଆପଣଙ୍କ ସହିତ ଆଗକୁ ମଧ୍ୟ ଏଭଳି ଜିନିଷ ଘଟିବାକୁ ଯାଉଛି, ତେବେ ଆପଣ ସତର୍କ ମଧ୍ୟ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖାବା ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ ଫର ୱାଚିଂ ମାଇ ଭିଡ଼ିଓ।